ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ଆଜ୍ଞା, ଯେତେବେଳେ ଗୋଟେ ଝିଅର କଥା ଆସେ, ଯେତେବେଳେ ଗୋଟେ ଝିଅର ଫିଲିଙ୍ଗସ୍ର କଥା ଆସେ, ଯେତେବେଳେ ଗୋଟେ ବାପା ମାଆଙ୍କ ଭଲ ପାଇବାର କଥା ଆସେ, ସେତେବେଳେ ଲାଗେ କି ସତରେ ଏକା ଗୋଟେ ଝିଅଟେ ଆମର ଥାନ୍ତା କି, ସତେ କି ନାହିଁ। ହେଲେ ଆଜିକା ଦିନ ଏମିତିଆ ହେଇଯାଇଛି, ଡର ଲାଗୁଛି ଏକା ଆମେ ନିଜେ ଝିଅ ଜନ୍ମ ହୋଇକି, ଆମର ଯଦି ଝିଅ ଜନ୍ମ ହେଉଛି ଭୟ ଲାଗୁଛି ଏକା ଆମର କାଣେ ଝିଅ ଜନ୍ମ ହେଲା। ଆଗରୁ ବାପା ମାଆ ମାନେ ଏକା ଚିନ୍ତା କରୁଥିଲେ, ମୋର ଝିଅ ହେଲା କେମିତି ବାହା ତୋଳା କରିବି, କେମିତି ପଇସା ଆଣିବି, ସେ ଚିନ୍ତା ଥିଲା। ହେଲେ ଏବେ ଚିନ୍ତା, ମୋ ଛୁଆ କେମିତି ବଡ଼ ହେବ, ସେ କେଉଁଠି ରହିବ, ତାକୁ କାହାକୁ ବିବାହ କରିବି, ସେ ତାକୁ ଭଲରେ ରଖିବ କି ନାହିଁ, ଏତିକି ଚିନ୍ତା କରୁଛନ୍ତି। କ'ଣ ପାଇଁ ଆମ ଆଖପାଖରେ ଏକା ଏମିତିଆ ଏମିତିଆ ପରିସ୍ଥିତି ସବୁ ହେଉଛି, ଦେଖିଲେ ଏକା ପୁରା ଡର ଲାଗିବାର ଯେ କାଣେ ମୁଁ ଝିଅ ଜନ୍ମ କରୁଥିଲି, କାଣେ ମୁଁ ଝିଅକୁ ବିବାହ କରୁଥିଲି, ଏତେ ପଇସା ପତ୍ର ଦେଇକି ଆଜିକା ଡେଟ୍ରେ କିଏ ଆଉ କମ୍ରେ ଏକା ବାହାଘର କରୁନାହାନ୍ତି। ହଁ, କେତେ ପଇସା ପତ୍ର ଦେଇକି, କେତେ ଚିନ୍ତା କରିକି, କେତେ ଦୁଃଖ କଷ୍ଟରେ ନିଜ ଝିଅକୁ କା ଘରେ ଟେକି ଦେଉଛନ୍ତି। ହେଲେ ଯଦି ଆପଣ ଜାଣିବେ, ଏତେ ଖୁସିରେ ଏତେ ପଇସା ପତ୍ର ଦେଲା ପରେ ବି ଆପଣଙ୍କ ଝିଅ ସେଇଠି ବହୁତ ଏକା ଦୁଃଖରେ ଅଛି, ବହୁତ କଷ୍ଟ ପାଉଛି, ତାକୁ ମାଡ଼ ମାରୁଛନ୍ତି, ଦରକାର ପଡ଼ିଲେ ତାକୁ ମାରି ବି ଦେବେ, ଆପଣଙ୍କୁ କେମିତି ଲାଗିବ। ଆଜ୍ଞା, ଏତେ କଥା କହିଲି ଏଇଥିପାଇଁ, ଗୋଟେ ଘଟଣା ଆଜି ମୋ ଆଖିରେ ଏମିତି ପଡ଼ିଛି, ମୁଁ ପୁରା ଶୁଣିକି ତାଟକା ହେଇଯାଉଛି ଯେ ସ୍ୱାମୀ ହେଇକି ବି ଏମିତି କରିପାରନ୍ତି, ଶାଶୁ ନିଜେ ଝିଅ ହେଇକି ବି ଏମିତିଆ କାଣ୍ଡରେ ହେଲ୍ପ କରିପାରନ୍ତି, ଆଉ ଶ୍ୱଶୁର ଏତେ ଭଲ ପୋଜିସନ୍ରେ ଥାଇକି ଆଉ ସାମ୍ନାରେ ଲୋକମାନଙ୍କୁ ନିର୍ମଳ ଭାବମୂର୍ତ୍ତି ଦେଖେଇଲା ପରେ ବି ତାଙ୍କ ଭିତରଟା ପୁରା ପୋଚା ଗାଡ଼ିଆ, ଜାଣିପାରୁନି। ଚାଲନ୍ତୁ, ମୁଁ ଗୋଟେ ଭଉଣୀଙ୍କ ସହିତ ଆପଣଙ୍କୁ କଥା କରୁଛି, ସିଏ ତାଙ୍କ କଥା କହିବେ, ତାପରେ ଆପଣ ଶୁଣିପାରିବେ ଆଉ ଜାଣିପାରିବେ ଯେ ମୁଁ ଏତେ କଥା କାଣେ କହୁଥିଲି। ତ ଯେତେବେଳେ ବାହାଘର ହେଲା, ମୋ ବାପା ଯେମିତି ଯୌତୁକ ଦେବା କଥା ସେମିତି ଦେଇଛନ୍ତି, ମୋତେ ବାହାଘର କରାଇଛନ୍ତି। ମାସକ ପରେ ସେଠି ମୋତେ ଏତେ କିଛି କହିନାହାନ୍ତି, ମାସକ ପରେ ଯେତେବେଳେ ସ୍ୱାମୀ ବହୁତ ମଦ ପିଅନ୍ତି, ମଦ ପିଇକି ମୋତେ ବହୁତ ବାଡ଼ାବାଡ଼ି କରିଛନ୍ତି, ମୋତେ ବାଡ଼େଇଲା ବେଳେ ବି ମୋ ଶାଶୁ ଏମିତି କନା ବିନା ପାଟିରେ ପୁରେଇ ଦେଇ କହିବ, ଆମ ଇଜ୍ଜତ ତଳେ ପଡ଼ିଯିବ, ଆମ ମାନ ସମ୍ମାନ ତଳେ ପଡ଼ିଯିବ। କିସ କହୁଛ ବା, ତମର ଶାଶୁ ତମେ କାନ୍ଦିଲେ ତମ ମୁହଁରେ ଲୁଗା ବିଣ୍ଡା ମାରି ଦେଉଛନ୍ତି। ଆଚ୍ଛା ଭଉଣୀ, ମୁଁ ତମର ଗୋଟେ କଥା ବୁଝିପାରୁନି, ତମେ ଏତେ କଷ୍ଟ କାଣେ ତାଙ୍କ ଘରେ ସହୁଥିଲ? ମୁଁ ସବୁ ସହିଯାଇଛି, ସବୁ ସହିଯାଇଛି କେବଳ ତାଙ୍କ ସମ୍ମାନ ପାଇଁ। ଶ୍ୱଶୁରଙ୍କ ଇଜ୍ଜତ ପଳେଇବ ସେଇଟା ମୁଁ ମାନୁଛି, ଗୋଟେ ଝିଅ ହାତରେ ପୁରା ଫ୍ୟାମିଲିର ଇଜ୍ଜତ ମହତ୍ତ୍ୱ ସବୁ ଥାଏ। କ'ଣ ପାଇଁ, ତାକୁ ଛୋଟବେଳୁ ସେମିତିଆ ସଂସ୍କାର ଦିଆ ହେଇଥାଏ ଯେ ତୁ ଯେଉଁଠିକି ଯାଉଛୁ ତାଙ୍କର ନାଁ ଗାଁ ପକେଇବୁନି। ହେଲେ ସେ ଲୋକମାନଙ୍କର ନାଁ ଗାଁ ପକେଇବନି ଯେଉଁମାନେ ତମକୁ ଅନଉଥିବେ, ତମକୁ ମଣିଷ ଭଳିଆ ଦେଖୁଥିବେ। ହେଲେ ଏଭଳିଆ ଲୋକମାନଙ୍କର ନାଁ ଗାଁ ପକେଇବାକୁ ଟିକେ ଆକା ହିଚି କିଛି ହବନି, ଯେଉଁମାନେ ବାହାରେ ଗୋଟେ ରୂପ ଦେଖେଇକି ନିଜ ଘରେ ଆଉ ଗୋଟେ ରୂପ ଦେଖାଉଛନ୍ତି। ଆଜ୍ଞା, ତାଙ୍କରି ଲୋକମାନେ ପୁରା ନାରା ଦେଉଛନ୍ତି ମାଆକୁ ସମ୍ମାନ, ଇଏ କି ପ୍ରକାର ସମ୍ମାନ? ମୁଁ କେବେ ତାଙ୍କ ପ୍ରତି ଅନ୍ୟାୟ କରିବିନି ଏମିତି ଭାବିଥିଲି, ମୁଁ ଭାବିଥିଲି ମୁଁ ମାଡ଼ ଖାଇବି ପଛକେ ତାଙ୍କ ସମ୍ମାନ ତଳେ ପକେଇବିନି। ଏମାନେ ଦେଖିବାକୁ ଗୋଟେ ପ୍ରକାର କହୁଛନ୍ତି, ଗୋଟେ ପ୍ରକାର ବଟ୍ କରୁଛନ୍ତି ଆଉ ଗୋଟେ ପ୍ରକାର, କେମିତି କେମିତି ବା। ମୋ ଉଲଗ୍ନର ଭିଡ଼ିଓ ଯେତେବେଳେ ମୋ ଭାଉଜକୁ ପଠେଇଲେ, ମୋତେ ଧମକ ଦିଆହେଲା କି ମେସେଜ କରାହେଲା, ତୋ ଏଇ ଭିଡ଼ିଓ ମୁଁ ଭାଇରାଲ କରିଦେବି, ନେଟ୍ରେ ଛାଡ଼ିଦେବି, ୟୁଟ୍ୟୁବରେ ଛାଡ଼ିଦେବି, ମୋତେ ଏମିତି କୁହାହେଲା। ଆଉ ତମ ସ୍ୱାମୀ ତମ ଭାଉଜଙ୍କ ପାଖକୁ ତମର ତମେ କିଛି କଲୁନି, ପୋଲିସରେ ଜଣେ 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 ନ ମୁଁ ଭାଇରାଲ କରିଦେବି, ନେଟ୍ରେ ଛାଡ଼ିଦେବି, ୟୁଟ୍ୟୁବରେ ଛାଡ଼ିଦେବି, ମୋତେ ଏମିତି କୁହାହେଲା। ଏମିତି କୁହାହେଲା ଯେତେବେଳେ ମୋତେ ଆଉ କିଛି, ମୋତେ କିଛି ବାଟ ହିଁ ଦିଶିଲାନି, ଥାନା ଦ୍ୱାରା ହିଁ ମୋତେ ଦିଶିଲା, ଯେଉଁଟାକି ମୁଁ ଯାଇକି କେସ୍ କରିଛି, ମୁଁ FIR ଦେଇଛି। ପୋଲିସ ସାର୍ କ'ଣ ଆକ୍ସନ୍ ନେଲେ? ଏଇ FIRଟା ଦେଲି, ପୋଲିସ କେସ୍ କରିଛି ସତ, ମୋ ସ୍ୱାମୀକି ଗିରଫ କରିଛି ସତ, କିନ୍ତୁ ମୋ ଶ୍ୱଶୁର ଶାଶୁପୁରରେ କିଛି ବି ଷ୍ଟେପ୍ ନିଆ ହେଇନି, ଯେହେତୁ ସେ ଜଣେ BJDର ଆଗଧାଡ଼ିର ନେତା ଜଣେ। ଆବା ବଢ଼ିଆ, ଆଉ କ'ଣ ଠିକ କହିଲ ଭଉଣୀ, ଆଜିକା ଡେଟ୍ରେ ଯାହା ପାଖରେ ପାୱାର ଅଛି, ହି କ୍ୟାନ୍ ଡୁ ଏଭ୍ରିଥିଙ୍ଗ, ସତେ କି ନାହିଁ? ସେ ଚିନ୍ତା କରନ୍ତୁ, ତାଙ୍କ ବୋହୂ ପ୍ରତି ଯେଉଁଟା ହେଇଛି, ଆଗକୁ କେଉଁ ଝିଅ ବି ନଭୋଗୁ। ହେଲେ ଆମେ ଟିକେ ଯାଇକି ଟିକେ ପୋଲିସ ଆଜ୍ଞାଙ୍କୁ ପଚାରିବା ଯେ ଏତେ ଘଟଣା ପରେ ଆପଣ କେବଳ ସ୍ୱାମୀକୁ ବାନ୍ଧିକି ଆଣିଲେ, ଆଉ ଶାଶୁ ଆଉ ଶ୍ୱଶୁରକୁ କାଣେ ଆଣିଲେନି, ଆଉ କାହା ଘରେ ହେଇଥିଲେ ତାର ଅଂଶ ବଂଶ 14 ପୁରୁଷ, ଡାଡ଼ି ଅଜା 14 ପୁରୁଷକୁ ବି ହାତରେ ହ୍ୟାଣ୍ଡକପ୍ ପକେଇକି ଘୋଷାଡ଼ି ଆଣିଥାନ୍ତ, ଏମାନଙ୍କୁ କାଣେ ତମେ ଆଣିଲନି? ଓହୋ, ପ୍ରଭାବଶାଳୀ ଲୋକ ପରା, ଆଣିବେ କେମିତି? ହଉ ଛାଡ଼ନ୍ତୁ ଆଜ୍ଞା, ଚାଲନ୍ତୁ ଆମ ସରକାରୀ ଅଫିସର ପୋଲିସ ଆଜ୍ଞାଙ୍କୁ ପଚାରିବେ ସେ କ'ଣ କହୁଛନ୍ତି। ଗତ 30/6/2021
ଜଣେ ଲେଡ଼ି କୁଆଖିଆ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ କରିଥିଲେ। ତାଙ୍କର ଆଲିଗେସନ୍ ଥିଲା ତାଙ୍କର ହଜବେଣ୍ଡ ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର କରୁଛନ୍ତି ଏବଂ ତାଙ୍କର ଗୋଟିଏ ଅପସିନ୍ ଭିଡ଼ିଓ ସିଏ ଓଭର ସୋସିଆଲ ମିଡ଼ିଆ ସିଏ ଜଣ ପାଖକୁ ପଠାଇ ଦେଇଛନ୍ତି। ସେ ରିଲେଟେଡ୍ କୁଆଖିଆ ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ କରାଗଲା ତା'ର ତଦନ୍ତ ଆରମ୍ଭ ହେଲା। ଇମିଡ଼ିଏଟଲି ସେ ଆକ୍ୟୁଜ୍ ହଜବେଣ୍ଡକୁ ଆମେ ଆରେଷ୍ଟ କଲୁ ତା ପାଖରୁ ତା'ର ମୋବାଇଲ ବି ସିଜ୍ କଲୁ। ତଥ୍ୟ ଆଧାରରେ ତାକୁ ଫରୱାର୍ଡ କରାଗଲା 1 ତାରିଖରେ ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ କଣ୍ଟିନ୍ୟୁ କରୁଛି। ଆଜ୍ଞା ଆପଣ ତାଙ୍କ ପୁଅକୁ ଆଣିଲେ ଠିକ୍ ଅଛି, ହେଲେ ତାଙ୍କ ବାପା ମାଆକୁ କାଣେ ଆଣିଲେନି? ସେ ମ୍ୟାଡ଼ମ୍ ପରା କହୁଛନ୍ତି ସେମାନେ ଦୁଇ ଜଣ ବି ତା ଦେହରେ ସମ୍ପୃକ୍ତ ଅଛନ୍ତି ଆଉ ସିଏ ଦୋଷୀ ହେଲେନି। ହଁ କି ଦୋଷୀ ହେବ, ସେମାନେ ଗୋଟେ ଭଲ ଜାଗାରେ ଅଛନ୍ତି ଆଉ ଶାସକ ଦଳରେ ଅଛନ୍ତି ଆଉ ଆପଣ ତାଙ୍କୁ ଆଣିବେ? ଛାଡ଼ନ୍ତୁ ଆଜ୍ଞା, ସିଏ ନିଜେ ଚିନ୍ତା କରନ୍ତୁ ତାଙ୍କ ବୋହୂ ପ୍ରତି କ'ଣ ହେଇଛି, ସେ ନିଜେ ବି ସବୁ ଜାଣିଛନ୍ତି। ସେ ଯେ ଜାଣିଛନ୍ତି ସେ ଚିନ୍ତା କରନ୍ତୁ ତାଙ୍କ ବୋହୂ ପ୍ରତି ଯେଉଁଟା ହେଇଛି ଆଗକୁ କେଉଁ ଝିଅ ବି ନଭୋଗୁ, କାରଣ ମୁଁ ଚାହୁଁଛି ମୁଁ ଯେଉଁ କଷ୍ଟଟା ପାଇଛି ସେଇଟା କେହି ନ ପାଆନ୍ତୁ। ମୋତେ ବହୁତ କଷ୍ଟ ହେଉଛି ଏଇଟା ଯେଉଁ ଗୋଟେ ସ୍ୱାମୀ ଏଇଟା କେବେ କରିପାରିବନି ଯେଉଁଟାକି ସିଏ କରିଛନ୍ତି। ସତ କଥା ନାନୀ, ଆପଣଙ୍କ ସହିତ ଯାହା ହେଇଛି କେଉଁ ଝିଅ ସହିତ ନ ହଉ, କେଉଁ ଝିଅ ବି ସହିତ ନ ହଉ, ଆଉ ଭଗବାନ କରନ୍ତୁ ଏମିତିଆ ପୁଅ ମୋ ହାବୁଡ଼ରେ ନ ପଡ଼ନ୍ତୁ। ଏମିତିଆ ସବୁ ସଂସ୍କାର ଦେଇକି ପିଲାଙ୍କୁ ବଢ଼େଇଛନ୍ତି ଆପଣମାନେ, ଏମିତିଆ ସେମାନେ କରୁଛନ୍ତି। ଗୋଟିଏ କଥା ସବୁବେଳେ ଆମ ବାପା ମାମାନେ ଆମକୁ ଆକା ଶିଖାଉଛନ୍ତି ଯେ ତମେମାନେ ଯେଉଁଠିକି ଯିବ ନିଜ ସଂସ୍କାର ନେଇକି ଯିବ, ନିଜ ଫ୍ୟାମିଲିକୁ ଦେଖିବ, କେବେ କାହାକୁ ହଟ୍ କରିବନି, ସମସ୍ତଙ୍କୁ ଆଜ୍ଞା ଆଜ୍ଞା କରି ରଖିବ। ହେଲେ ସେଇଠି କ'ଣ ପାଇଁ ନିଜ ପୁଅକୁ ଶିଖୁନାହାନ୍ତି ଯାହାକୁ ଆମେ ପରଘରୁ ନେଇକି ଆସୁଛୁ, ତାକୁ ଟିକେ ଜାଗ୍ରତରେ ରଖିବ, ତାକୁ ଟିକେ ସମ୍ମାନ ଦେବ। ଝିଅଟା ଆଉ କିଛି ଆକା ଚାହୁନି, ତାକୁ ଟିକେ ରେସ୍ପେକ୍ଟଫୁଲି ପ୍ୟାର ସେ ଟିକେ ପେମ୍ପରିଂ କରି ରଖିବ। ଇଏ ପେମ୍ପରିଂ କରି କ'ଣ ରଖିବ, ତା'ର ଭିଡ଼ିଓ ଭାଇରାଲ୍ କରିବ ନା? ଆଉ ଛାଡ଼ନ୍ତୁ ଆଜ୍ଞା, ଏମିତିଆ ତ ଦୁନିଆ ହେଇଗଲାଣି। ଆଶା କରୁଛି ସେ ପିଲା ନିହାତି ଶାସ୍ତି ପାଉ ଆଉ ତା ବାପା ବୋଉଙ୍କୁ ବି ଶାସ୍ତି ମିଳୁ ଆଉ ସେ ଝିଅଟି ନ୍ୟାୟ ତାକୁ ମିଳୁ। ମୁଁ ଯେଉଁ କଷ୍ଟଟା ପାଇଛି ସେଇଟା କେହି ନ ପାଆନ୍ତୁ। ମୋତେ ବହୁତ କଷ୍ଟ ହେଉଛି ଏଇଟା ଯେଉଁ ଗୋଟେ ସ୍ୱାମୀ ଏଇଟା କେବେ କରିପାରିବନି ଯେଉଁଟାକି ସିଏ କରିଛନ୍ତି। ହେଲେ ଏବେ ମୋତେ ଆପଣମାନଙ୍କୁ ଟାଟା ବାଏ ବାଏ କରିବାକୁ ପଡ଼ିବ, ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇକି ସତ କଥାରେ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ସମସ୍ତଙ୍କୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।